ଅଭିଯୁକ୍ତର ଫରେନ୍ସିକ୍ ସାଇକୋଲୋଜିକାଲ୍ ଆସେସ୍ମେଣ୍ଟ ଏବଂ ଲେଡ୍ ଭଏସ୍ ଆନାଲିସିସ୍ ଟେଷ୍ଟ କରାଯାଇଥିଲା ଏକ୍ସପର୍ଟସ୍ଙ୍କ ଦ୍ୱାରା ସେଣ୍ଟ୍ରାଲ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ନ୍ୟୁଡେଲିରେ, ଯାହାକି ଏକ କେନ୍ଦ୍ର ସରକାରଙ୍କର ସଂସ୍ଥା, ଏବଂ ରାଜ୍ୟ ସରକାର ମଧ୍ୟ ଆମେରିକାର ଫେଡେରାଲ୍ ବ୍ୟୁରୋ ଅଫ୍ ଇନ୍ଭେଷ୍ଟିଗେସନ୍ FBI ତା'ର ମଧ୍ୟ ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି ଏଇ କେସ୍ରେ, ଯେଉଁଥିରେ କି ଏଇ ଅଭିଯୁକ୍ତର ବିହେଭିଅରାଲ୍ ଆନାଲିସିସ୍ କରାଯାଇପାରିବ, ଏବଂ ଏଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଚିଠି ପଠାଇଛନ୍ତି ଏହାକୁ ଫାସିଲିଟେଟ୍ କରିବା ପାଇଁ। ଏହି ସମ୍ପୂର୍ଣ୍ଣ ଇନ୍ଭେଷ୍ଟିଗେସନ୍ର ତଦାରଖ କରୁଛନ୍ତି ଜଣେ ରିଟାୟର୍ଡ ହାଇକୋର୍ଟ ଜଜ୍, ଯାହାଙ୍କୁ କି ନମିନେଟ୍ କରିଛନ୍ତି ମାନ୍ୟବର ଓଡ଼ିଶାର ହାଇକୋର୍ଟ। ଏସବୁ ଘଟଣାରୁ ଆପଣ ବୁଝିପାରୁଥିବେ କି ପ୍ରକାର ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ କେତେ ଉଚ୍ଚକୋଟିର ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହିତ ଇନ୍ଭେଷ୍ଟିଗେସନ୍ କରାଯାଉଛି। ତାପରେ ମଧ୍ୟ ଓଡ଼ିଶା ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ନିମ୍ନମାନର ଏବଂ ଶସ୍ତା ରାଜନୀତି କରୁଛି। ସେମାନେ ଏ ପ୍ରକାରର ରାଜନୀତି ଏଥିପାଇଁ କରୁଛନ୍ତି କାରଣ ସେମାନେ ସବୁବେଳେ ଏ ପ୍ରକାରର ନିମ୍ନମାନର ବକ୍ତବ୍ୟ ଦିଅନ୍ତି, ଏବଂ ସମ୍ବେଦନଶୀଳ କ୍ରିମିନାଲ୍ କେସେସ୍ ଯେଉଁଗୁଡ଼ିକ ରହିଛି ସେ କ୍ରିମିନାଲ୍ କେସେସ୍ର ରାଜନୀତିକରଣ କରନ୍ତି। ଧନ୍ୟବାଦ ସାର। ଆଉ ଗୋଟେ କଥା, ସୁରେଶ ପୂଜାରୀ ଗୋଟେ କ୍ୱେଶ୍ଚନ୍ ଉଠାଉଛନ୍ତି BJP ସାଂସଦ, ସେ କହୁଛନ୍ତି ଯଦି ଆପଣ କେନ୍ଦ୍ର ସରକାରଙ୍କର ସଂସ୍ଥା ଦ୍ୱାରା ଇସ୍ୟୁ କରାଉଛନ୍ତି ତାହେଲେ CBI ସେ ଗୋଟେ କେନ୍ଦ୍ରୀୟ ସଂସ୍ଥା ଏଜେନ୍ସି, ତାକୁ କାହିଁକି ଆପଣ ଦେଉନାହାନ୍ତି? ଆମର ତ ସ୍ପଷ୍ଟ ମତ ରହିଛି, କ'ଣ ଓଡ଼ିଶା ହାଇକୋର୍ଟ ଏବଂ ନ୍ୟାୟାଳୟଙ୍କ ଉପରେ ବିଶ୍ୱାସ ଭରସା ପାଉନି? ଆମେ ତ ସ୍ପଷ୍ଟ ଭାବରେ ଆପଣଙ୍କ ସମ୍ମୁଖରେ ରଖିଛୁ କି ପ୍ରକାର ଭାବରେ ଗୁଜରାଟ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ, ସେଣ୍ଟ୍ରାଲ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ, ଆପଣଙ୍କର ଓଡ଼ିଶା ହାଇକୋର୍ଟଙ୍କର ଜଣେ ରିଟାୟାର୍ଡ ଜଜ୍, ଏସବୁ ଉପରେ ବିଶ୍ୱାସ ରଖିବା ଦରକାର। ଧନ୍ୟବାଦ। ମୁଁ ସ୍ପଷ୍ଟ ଭାବରେ କହିଛି କେନ୍ଦ୍ରୀୟ ସଂସ୍ଥା ଉପରେ ଆପଣଙ୍କର ବିଶ୍ୱାସ ନାହିଁ? ଭାରତବର୍ଷର ସର୍ବୋତ୍କୃଷ୍ଟ ସଂସ୍ଥା ଗୁଜରାଟ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଉପରେ ଭରସା ନାହିଁ? କେନ୍ଦ୍ର ସରକାରଙ୍କର ସେଣ୍ଟ୍ରାଲ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଉପରେ ଭରସା ନାହିଁ? କ'ଣ କହୁଛନ୍ତି? ଡେଫିନେଟଲି ସବୁ ତ ଯାହା ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି, ପ୍ରତ୍ୟେକଟି ସଂସ୍ଥା ଉଚ୍ଚକୋଟିର ଏବଂ ବହୁତ ଭଲ ସଂସ୍ଥାମାନେ କେନ୍ଦ୍ର ସରକାରଙ୍କର, ଭାରତବର୍ଷର ଯେଉଁଟାକି ସର୍ବୋତ୍କୃଷ୍ଟ ଆପଣଙ୍କର ଲାବୋରେଟୋରୀ ସେଇଠି କରାଯାଇଛି। ଦେଖନ୍ତୁ, ଯେତେବେଳେ ଅନରେବୁଲ ଜୁଡିସିଆରୀ ନିଜେ ଏହାର ତଦାରଖ କରୁଛନ୍ତି, କ'ଣ ଜୁଡିସିଆରୀ ଉପରେ ଆମର ଭରସା ରହିବା କଥା ନୁହଁ? ଯେତେବେଳେ ଗୋଟିଏ ରିଟାୟାର୍ଡ ହାଇକୋର୍ଟ ଜଜ୍ ଏହାର ତଦାରଖ କରୁଛନ୍ତି, କ'ଣ ତାଙ୍କ ଉପରେ ଭରସା କରିବା କଥା ନୁହଁ? ମୁଁ ଆଶା କରୁଛି ଓଡ଼ିଶା ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ନିମ୍ନମାନର ଏବଂ ଏ ପ୍ରକାର ଏକ ସମ୍ବେଦନଶୀଳ ବିଷୟରେ ଏତେ ନିମ୍ନମାନର ମତ ନ ରଖୁ।